तो बिना ମୋ ଭିତରେ ମୁଁ ନିଜେ ବି ଜାଣେ ନା କ'ଣ ବିତେ। ଏ ଆଖି ଥରୁଟିଏ ପାଇଁ ତତେ ଦେଖିବାକୁ ଅସ୍ଥିର ହୋଇପଡ଼େ। କେତେବେଳେ ତୋ ଭିତରେ ହଜିଯାଏ, ପୁଣି ଆଉ କେବେ ତୋ ଭିତରେ ନିଜକୁ ଖୋଜୁଥାଏ। ସତରେ ତୋ ବିନା ଏ ଜୀବନଟା ମୋର ଜୀବନ ନୁହଁ। ତୋ ଖୁସି ଦେଖି ମୋ ଦୁଃଖ ଭୁଲିଯାଏ। ତୋ ପ୍ରେମରେ ମୋ ଅଭିମାନ ବି ହାରିଯାଏ। ବେଳେ ବେଳେ ତୁ ମୋତେ ଏତେ ଭଲ ପାଇବା ଦଉ, ମୋ ଛୋଟ ହୃଦୟରେ ଜାଗା ଧରେନି। ତତେ ଯେତେ ପ୍ରେମ ଦେଲେ ବି ମୋ ହୃଦୟରୁ ତୋ ପାଇଁ ପ୍ରେମ କମେନି।